केते थर हृदय म भांगिब कुह धोका मारिबाकु मते आउ करनी किछि सेमिति मरि जीवि टिकिए रुह लव आपण भी करथले सी भी करथला लव थिला थिला घटना हैला हैला धोखा हैला हैला काहीं लव सेक्स धोखा आज विषय वस्तु एटा इंग्रजी रे लव एटा हला इंग्रजी रे सेक्स एटा हला हिंदी रे ओडिया रे धोखा आकु जदि आहुरी देशी भाषा रे आम ओडिया भाषा रे कहिबा ताले कौन हबो ये ना ये होची पटाओ लव ये सटाओ मन रखते पटाओ सटाओ ये धोखा है हटाओ बहुत चला कागुतरा कहीदे हाँ तो ये जो पटाओ सटाओ हटाओ ए आज आगे जमी जय जवान जय किसान भारत माता की जय कड़े कड़े कथा था ये जो उगुरचंडिया टोका सब अच्छा भितर बर्तमान घटना चलती पटाओ हटाओ एवं सटाओ तो आज विषय वस्तु हूँ जी गोटे प्रेम कहीं प्रेम हो गला पूरी पुणी कहीं ये तो हवा कथा हम गोटे झील बस था पार्क में टोका ता बॉयफ्रेंड पाखे बस था बस सारापर देखला सब आड़े कहीं कड़े नहाँ ये टोका कहला गोटे किस करी तो सांगे सांगे झील आज कल झील कहला हेलमेट नहीं आईज ये कहला किस करने हेलमेट कौन दरकार कहला तुम्हें जमी एत भल पा किस पर आगे आगे जीवन तमाने बर्तमान से घटनाटा है सटाओ तापर एत भल पाइबा सतरे बहुत प्रेम कला बेले गोटे गीत मोर बाहर था जे मुँ कुआरा रहीगली तू विधवा आई जा मु तू जमी भांगी देलु मो हृदय को तू सेमिति भांगी जा निज जेबे पर हुए केमिति का दुख दिए तू बुझी जालो मु कुआरा रहीगली तू विधवा हेई जा यही कथाटा परे सेतरे जदि 100 जन कमेंट करथिले से 100 जन भितर 40 जन कमेंट करथिले जे सच्चा प्रेम अच्छी पपू भाई आजे कि आप सब दोष दिंतुनि जे पुओटे जदि भल पाइबा भांगीगला ताले झीटे कहीं विधवा हो जाए बहुत कहले शाश्वत प्रेम चिरंतन प्रेम सत्य प्रेम से कथा कहले तो मुतान कहूँ टोका एंगेल से भावुवे टोका आग काल लोक कहते हल माँ मत भल पाऊल धन तुम्हें हल धन तुम्हें मत भल पाऊल आ बाहत हो गल परिस्थिति रे पड़ी जो उठी था भल रे था तो घर संसार तो हाथ संख्या बजर हो मु पचे जा मशाणी की जाए तू चल जीव तो शाशुघर फुलर सवार रे मुझ चल जी मशाणी को मोर कंटार कोकईरे ये तो आगुरु थिला किंतु एबेकार टोका सतरे छाती हाथ दे कहे गर्लफ्रेंड एत सीरीयसली भल पाई मल नहीं जाइए गुपचुप कही कफी कैफे बसईवे रात निद्रा होते हैं कांदे बाप कही थोड़ा सांग कही थो कौट खाई कौटी देते कौटी बाड़ डेईवे कौन कौन परिस्थिति भितर प्रेम थिला ताको जो मुदी देते से गुटा भूल जाए मुदी देते कानफल देते से जो हाटर मार्केट से जो जियो रिचार्ज करने कहला से कही सब कलापर से सला झी बाईगला अलग जगार कहीं भितर लोप था जन्न रे जगटे कि तारा फूल बहुत जिनस सजाई कहीं चूर्णा करदेला समुद्रकूल बालीघर भाया कहीं ढेउ आसिक हृदय को भांगी देखी से पड़ेगा ता ये घटना भी घटी कि आम छाड़ नौ ये घटना भी आम घटी तापर भी किमी चतुर्थी रात जो स्वामी पाखे शोब से निश्चित मन पड़ तार मो कथ कारण प्रथम प्रेम को भूली हुए आज मत धोखा देक पड़ेगा एक्चुअली घटनाटा मुझे झील क मानसिकता कौन पुओ कौन मानसिकता कौन जानी जानते कि जानू ना खाली फिल्ड उपरू पड़े आस यूट्यूब तो अच्छी क्रम तुम क्रम हिस्ट्री जांच कले जना पड़ो के सब चालक चतुर अच ये घटना गुडा मूल कथा आगे बुझ ये अनलाइन क्लास में मुझे खाली मंज कथा गुडा कह मेन कथा बुझीगले तुम से अनुसार जीव मु 1869 मसीह हिस्ट्री उपरक आस 1859 चार्ल्स डार्विन के चार्ल्स डार्विन से स्पेलिंग देखनी भावना को समझिए चार्ल्स डार्विन गोटे कथा कहले ना हूँ इवोल्यूशन कौन
ଇଭଲ୍ୟୁସନ୍, ଇଭଲ୍ୟୁସନ୍ର ମାନେ ହେଉଛି ବିବର୍ତ୍ତନ। ବିବର୍ତ୍ତନ ମାନେ କ'ଣ? ଇଏ ଚାର୍ଲସ ଡାରୱିନ 1859 ଷାଠିଏ ବୋଲି ଧରନ୍ତୁ, 1859 କହିଲେ ଯେ ଇଭଲ୍ୟୁସନ୍ ଅଛି। ପ୍ରଥମେ ମାଛ ଜଳଜୀବ ପାଣିରେ ପ୍ରଥମେ ତିଆରି ହେଇଥିଲେ। ଏଇଟା ଗୋଟେ ମାଛ, ମୁଁ କ'ଣ କ'ଣ ଗୋଟେ ତାକୁ କରିଦେଲି ଉଡ଼ାଜ ଭଳିଆ, ଗୋଟେ ସୁନ୍ଦର ମାଛ। ଚାର୍ଲସ ଡାରୱିନ କହିଲେ ଇଏ ଗୋଟେ ମାଛ, ତାର ଏଇଟା ତା ଆଖି ପାଟି ନାନ୍ଦି କରିଦେବା, ଏଇଟା ସୁନ୍ଦର ମାଛ ହେଇଗଲା। ପ୍ରଥମେ କହିଲେ ଜଳଜୀବ, ମାନେ ମୁଁ ମାଛ ବୋଲି କହିଲି, ଯେ ପ୍ରଥମେ ପାଣିରେ ଜୀବ ତିଆରି ହେଲେ, ତାପରେ ଆସ୍ତେ ଆସ୍ତେ ସ୍ଥଳ ଭାଗକୁ ଆସିଲେ, ତାପରେ ଏମିତି ହେଇ ହେଇ ତାପରେ କ୍ରମାଗ୍ନନ ମାନବ, ନିନଣ୍ଡର୍ଥାଲ ମାନବ ହେଇକି ଆମେ ଆଜି ଏଇଠି ସମ୍ପୂର୍ଣ୍ଣ ମଣିଷ ଗୋଡ଼ ହାତ ଥାଇକି ରୁ ଏଇଟା ହାତ ଆଙ୍ଗୁଳି ଫାଙ୍ଗୁଳି ଏଇଟା କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ମଣିଷ ଦେଖିବ ମାନେ ଏଇଟା ତା ଗୋଡ଼, ଏଇଠି ପ୍ୟାଣ୍ଟ ପିନ୍ଧିଛି, ଏଇଟା ଗୋଟେ ବଢ଼ିଆ ପ୍ୟାଣ୍ଟ ପିନ୍ଧିଛି, ଏଇଟା ବୁଟ୍ ଆଉ ଗୋଟେ କଲର୍ ଲଗେଇ ଚଷମାଟେ ପିନ୍ଧେଇଦେବା, ସମ୍ପୂର୍ଣ୍ଣ ମଣିଷ ନାହିଁ, ମାନେ ଟୋପିଟେ ପିନ୍ଧେଇଦେବା ବାସ୍। ଇଏ ଯେଉଁ ସମ୍ପୂର୍ଣ୍ଣ ମଣିଷ ହେବା ନାଗି କ'ଣ ବାଟ, ଏଇଟାକୁ ଚାର୍ଲସ ଡାରୱିନ 1859 କହିଲେ, ତା ନାଁ ହେଲା ବିବର୍ତ୍ତନବାଦ ବା ଇଭଲ୍ୟୁସନ୍। ପଏଣ୍ଟ ହେଉଛି ଏଇଆ ଯେ ଭାରତର ସଂସ୍କୃତି, ଏଇ ଜାଗାରେ ସବୁବେଳେ ମୋ କଥା କହିବା ଲାଗି ମୋତେ ଗର୍ବ ଲାଗେ, ମୋ କଥା ମାନେ ମୋ ଭାରତର କଥା। ଚାର୍ଲସ ଡାରୱିନ 1859 କହିଲେ ଯେ ପ୍ରଥମେ ଜଳଜୀବ, ତାପରେ ଏମିତି ହେଇ ହେଇ ମାଙ୍କଡ଼ ହେଇକି ଆଜି ମଣିଷ ହେଇଛେ 1859। କିନ୍ତୁ ଆଜିକି ହଜାର ହଜାର ବର୍ଷ ତଳେ ଆମ ଭାରତର ସଂସ୍କୃତି, ଆମ ବେଦ ପୁରାଣ ଆମକୁ କହିଛି ଦଶ ଅବତାର, ମନେ ରଖିଥାନ୍ତୁ ଦଶ ଅବତାର। ଚାର୍ଲସ ଡାରୱିନ ତା ବାପ ଜେଜେ ବି ଜନ୍ମ ହୋଇନଥିବେ। ଆମ ଦଶ ଅବତାର କ'ଣ କହିଲା? ପ୍ରଥମ ଅବତାର ହେଉଛି ମୀନ ଅବତାର, ଭଲ ରଖି ମନେ ରଖିଥାନ୍ତୁ ମୀନ ଅବତାର। ମୀନ ଅବତାରରେ ପ୍ରଥମେ ଆମ ଦଶ ଅବତାର କହିଲେ ଯେ ମୀନ, ମୀନ ମାନେ ମାଛ, ପ୍ରଥମେ ଜଳଜୀବ ଦଶ ଅବତାର। ମୀନ ପରେ ଆସିଲା କଚ୍ଛପ, କଚ୍ଛପ ମାନେ କ'ଣ କହିଲେ? କଇଁଚ। ତା ମାନେ ସେ ପାଣିରେ ବି ରହିଲା, ଶୁଖିଲାରେ ବି ରହିଲା, ତା ମାନେ ଉଭୟଚର ଜୀବ ତିଆରି ହେଲେ କଚ୍ଛପ ଅବତାର। ତାପରେ ସମ୍ପୂର୍ଣ୍ଣ ପଶୁ ତିଆରି ହେଲା, ପଶୁ ଯେ ଘୁଷୁରୀ, ଘୁଷୁରୀ ଦେହରେ ହାଡ଼ ସବୁଠାରୁ କମ୍, ମାଂସ ଅଧିକା, ଯେମିତି ଏଇ ଯେଉଁ ଡଲଫିନ୍ ଫିଲ୍ଫିନ୍ ଭଳିଆ ଖାଲି ଗୁଦୁଲ ଗୁଦୁଲ ହେଇଥିବେ ଘୁଷୁରୀ। ତ ସମ୍ପୂର୍ଣ୍ଣ ସ୍ଥଳ ଭାଗରେ ବଞ୍ଚିବା ଜୀବ ତିଆରି ହେଲା ବରାହ। ବରାହ ପରେ କ'ଣ ଆସିଲା ନା ନରସିଂହ। ନରସିଂହ ମାନେ ମଣିଷ ପଶୁ ମିଶା, ବଡ଼ିଟା ମଣିଷର ମୁହଁଟା ସିଂହର, ଆମ ଅବତାରରେ କୁହାହେଇଛି। ତା ମାନେ ମଣିଷ ଆଡ଼କୁ ଇଭଲ୍ୟୁସନ୍ଟା ଆମେ ଦେଖାଉଛେ, ଇଏ ବି ମଣିଷ ଆଡ଼କୁ ମାଙ୍କଡ଼ ଆଡ଼ିକି ଦେଖେଇଛନ୍ତି। ଆମର କହିଲେ ମାନେ ପଶୁ ମିଶା ମଣିଷ ତିଆରି ହେଲା। ନରସିଂହ ଅବତାର ପରେ ତିଆରି ହେଲା ବାମନ। ବାମନ ମାନେ ବିକୃତ ମଣିଷ, ତା ମାନେ ମଣିଷ ଆଡ଼କୁ ଆସିବା ଆଗରୁ ମାନେ କ'ଣ ସାଇଜ ମାଇଜ ଢଙ୍ଗ ବାଙ୍ଗ ଠିକ୍ଠାକ୍ ନଥିଲା, ଯେଉଁଥିପାଇଁ ବାମନ ବୋଲି କୁହାଗଲା। ତାପରେ ମଣିଷ ଶିକାର କରିବା ଜାଣିଲା ପର୍ଶୁରାମ। ପର୍ଶୁରାମ ଅବତାରରେ ଦେଖିବେ ସେ ଟାଙ୍ଗି ଗୋଟେ ହାତ ଧରିଥିବେ, ତା ମାନେ ଯେଉଁଠି ବିଷୟ ଅବଜେକ୍ଟ ଏଇଠି ଏଇଠି ଅଛି ହରିଣ, ସେତେବେଳେ ମଣିଷ ଏଇଠି ହାଣିକି ଖାଉଥିଲା ପାଖରୁ ପାଖରୁ, ସେଥିପାଇଁ ପର୍ଶୁରାମଙ୍କର ଟାଙ୍ଗିଆ ରହିଲା। ତାପରେ ଶିକାର କରିବା, ଦୂରରୁ ଶିକାର କରିବା ଜାଣିଲା, ସେଠି ଅବଜେକ୍ଟ ଏଇଠୁ ଶିକାର କରିବ ରାମ ଅବତାର। ରାମ ମାନେ ଧନୁ ଧରିଥିଲେ। ତାପରେ ବଳରାମ, ବଳରାମ କ'ଣ ତାଙ୍କ କାନ୍ଧରେ କ'ଣ ପଡ଼ିଥାଏ? ଲଙ୍ଗଳ। ତାମାନେ ମଣିଷ ଚାଷ କରିବା ଶିଖିଲା, ଚାଷ କରିବା ଶିଖିଲା ପରେ ବଳରାମ, ପରେ ବୁଦ୍ଧ। ବୁଦ୍ଧ ହେଲା ସମ୍ପୂର୍ଣ୍ଣ ମଣିଷ, ତାର ଚିନ୍ତା ଶକ୍ତି ଆସିଲା, ଜ୍ଞାନ ଶକ୍ତି ଆସିଲା। ହଜାର ହଜାର ବର୍ଷ ତଳେ ଦଶ ଅବତାରରେ ଯେଉଁ ଇଭଲ୍ୟୁସନ୍ କଥା କୁହାଯାଇଛି, ତାହା 1860 କହିଲେ ଚାର୍ଲସ ଡାରୱିନ। ସିଏ ହେଇଗଲେ ବୈଜ୍ଞାନିକ, ଆମ ସଂସ୍କୃତି କିଛି ଜାଣିନାହାନ୍ତି, ଏଇ ସାର୍ ବ୍ରିଟିଶବାଲା ଇଏ ଖେଳ କରିକି ଯାଇଛନ୍ତି। ତ କଥାଟା ହେଉଛି ଏଇ ଯେଉଁ ଇଭଲ୍ୟୁସନ୍ ଆରମ୍ଭ ହେଲା, ଏଇ ଇଭଲ୍ୟୁସନ୍ ପାଖରୁ ଲୋକ ବୁଝିବା ଆରମ୍ଭ କଲେ ଇଭଲ୍ୟୁସନ୍ଟା କ'ଣ। ଇଏ ଟିକେ ବେଶିକା ବୁଝାଇଦେଲେ ଆଉ, ତାଙ୍କ ପାଖରେ ପବ୍ଲିସିଟି ଅଧିକା ଥିଲା, ଆମ ଗୀତା ଭାଗବତକୁ ଆମ ଘର ଭିତରେ ଆମେ ରଖିଦେଲେ, ଆମ ସଂସ୍କୃତିକୁ ଆଗେଇ ପାରିଲେନି ଆମେ, ତେଣୁ ପଦାଲୋକ ଆସିକି ଚଢ଼ିଗଲେ ଆମ ଘର ଭିତରେ। ତ ଏଇ ଯେଉଁ ଚାର୍ଲସ ଡାରୱିନ ଇଭଲ୍ୟୁସନ୍ କହିଲେ, ତାପରେ ଗୋଟେ ବାହାରିଲା ଇଭଲ୍ୟୁସନ୍ ସାଇକୋଲୋଜି, ସାଇକୋଲୋଜି ଇଭଲ୍ୟୁସନ୍ ମାନେ ମାନସିକତାର ଗୋଟେ ଦେଖନ୍ତୁ। ପ୍ରଥମେ ଧର ଯେଉଁ ଗୋଟେ ପୁରୁଷ ତିଆରି ହେଲା, ଗୋଟେ ସ୍ତ୍ରୀ ତିଆରି ହେଲା, ଗୋଟେ ମେଲ୍ ତିଆରି ହେଲା, ଗୋଟେ ଫିମେଲ୍ ତିଆରି ହେଲା। ତ ଏଇ ଯେଉଁ ମେଲ୍ ଫିମେଲ୍, ମେଲ୍ ଫିମେଲ୍ ନୁହେଁ, ଆପଣ ଯେହେତୁ ପ୍ରେମ ଫ୍ରେମ ଚକ୍କରରେ ଅଛନ୍ତି, ବଏଜ୍ ଗାର୍ଲସ୍ କହିଲେ ଆପଣ ବୁଝିପାରିବେ। ଗୋଟେ ପୁଅ ତିଆରି ହେଲା, ଗୋଟେ ଝିଅ ତିଆରି ହେଲା, ଝିଅ ତିଆରି ହେଲା ପରେ ଏମାନେ ବଢ଼ି ବଢ଼ି ଆସିକି ଆମ ଯାଏଁ ଆସିଲେ। ତ ସେଇ ଭିତରେ ବହୁତ କଥାର ବିବର୍ତ୍ତନ ଘଟିଲା, ଲାଇକ୍ ତାଙ୍କ ନାକ ଆମ ନାକ, ତାଙ୍କ ଚୁଟି କେମିତି ଥିଲା ଆମ ଚୁଟି, ପୁଅ ପିଲାଙ୍କ ଛାତିରେ କାହିଁକି ଚୁଟି ଅଛି, କାଖରେ କାହିଁକି ଚୁଟି ଅଛି, ଆପେଣ୍ଡିସାଇଟ୍ସ ଆମ ଦେହରେ ଗୋଟେ ଅବଶେଷାଙ୍କ। ତା ମାନେ ଆମର ବୈଜ୍ଞାନିକମାନେ କହୁଛନ୍ତି ଯେ ମାଙ୍କଡ଼ ବେଳେ ସେଗୁଡ଼ା ଦରକାର ଥିଲା, ଏବେ ସେଗୁଡ଼ା ଦରକାର ନାହିଁ, କିନ୍ତୁ ସବୁ ଜିନିଷର କାମ ଅଛି। ତ ଏଇଗୁଡ଼ା ଛୋଟ ଛୋଟ ଇଭଲ୍ୟୁସନ୍, ତାପରେ ଭିତରେ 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 କଥା ବାହାରିକି କିଛି ବୈଜ୍ଞାନିକ ଲାଗିଲେ ଯେ ପୁଅଙ୍କର ମାନସିକତା କ'ଣ, ଝିଅ କ'ଣ ଚାହାନ୍ତି, ପୁଅ କ'ଣ ଚାହାନ୍ତି, ତାଙ୍କ ଭିତରେ ଗୋଟେ ସାଇକୋଲୋଜିକାଲ ଘଟଣା ଅଛି ଯେଉଁଟାକୁ କୁହାଗଲା ଇଭଲ୍ୟୁସନ୍ ସାଇକୋଲୋଜି। କ'ଣ ନା ପୁଅ ପିଲାଙ୍କର ଜନ୍ମ ବେଳୁ କ'ଣ ତାଙ୍କ ଗୁଣ ତାଙ୍କ ଭିତରେ ଭଗବାନ ଦେଇଛନ୍ତି, ଝିଅଙ୍କ ଭିତରେ ଗୁଣ କ'ଣ ଦେଇଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ 12 ବର୍ଷ ଟେଷ୍ଟୋଥେରନ୍ ଯେତେବେଳେ ମାନେ ଓପନ୍ ହେଇଯିବ, ତା ମାନେ ସିକ୍ରେସନ୍ ହେବା ଆରମ୍ଭରୁ, ପୂର୍ବ କ୍ଲାସ୍ ଦେଖିବେ ସେଇଥିରେ ମୁଁ କହିଛି ସେ କଥା,
जे टेस्टोस्टेरोन आरंभ ये सिक्रेशन हला परे पुओटे पुओ हला झियोटे झियोर लक्षण आसीबो पुओकर कंठ मोटा हबो से जाळवा जाळवा गंदे हे अपोजिट सेक्स बाबजु अट्रैक्शन जडीबो प्रेम प्रेम जो कोसीटु गाबडा गाबडा देखिबे से उडांकर सेही टाइम 12 वर्ष परे अष्टम नवम बाबु सेटा आरंभ होइयो खेल टाटा टी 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 री टीची कंचा कण हेकि देखिबे एटा हो 12 वर्ष किंतु 12 वर्ष पर्यंत भी पुओ झियोंक भितरे मानसिकतार डिफरेंस अछि आपण भलकि लक्ष्य करिवे छोट छोट तीन वर्ष पुओटे तीन वर्ष झीटे गोटे मेला को नहींजे खेलना किणवे देखिए पुओ पाटे किणव बंधुक जीपी तापर से जो मरामरी जिनस खंडा तापर से किमी से टाइल्स आ घर या इंजीनियरी हम पुओ पा खेलना झीओ पा छाड़देवे तीन वर्ष कहीं कही ना देखिए सी बाछब डेगी कई रोष जिनस ता छोट पिला ता बेबी ताकू से गाधे दबो ता चुट्टी लगे दबो ताकू ड्रेस पिंधेबो झियोंकर चिंताधाराटा पिला दिनरु सेया डीएनए क्रोमोजोम दृष्टिरु आमर भारतीय मानसिकता दृष्टिरु आम भारत कथा मुझे कहूँ पर्टिकुलर पृथ्वीर तो समस्त भितर मेल फिमेल कथा या जे झियो पिलाटे सबुबेले ता मुंडरे अछि जे सी गोटे दिन पिला जन्म करिवो बोलि के बुझंतु पिला जन्म करिवो तो भगवान ता भितरे ता पिला पई ता भर भविष्य संसार घर संसार पई ता मुंडरे पिला दिनरु गोटे टेंशन थाए गोटे चिंताधारा थाए पुओ पिला मुंडे से नए पुओ पा मुंडे स्किल निजर स्किल बढ़े प्रतिभा बढ़े से सी खेलना कतर्त अनुकर्तव्य करी सी पिला गुड़ा 12 वर्ष पर देखिए से मैंने गोटे जिनस को टार्गेट करती कौन जे आम सक्से केमी हम जीवन में बहुत पैसा केमी आसब बहुत बड़ घर टे केमी थी मुझे टैलेंटेड काम करदेवि जे सारा ओडिशा मत चाहिए बस थोड़ा करदे यहाँ करदे यहाँ हो पुओ पा लक्षण स्किल सक्से माने जीवन में किमि से सक्सेस हे फाइनान्स पैसा पत्र किमी बढ़ो यटा हूँ पिला छोट पुअर पिला बेलू ता मुंडर मानसिकता जो झीओ पाने निजी अबला क्या आम साहित्य संस्कृति परंपरा झीवर गोटे ना दे अबला कहीं से मानसिक भाव में शारीरिक भाव में मानसिक भाव में से भावती जो आम पुओ पा भाया सब कम पारा ना से बडी बिल्डिंग कर मसल्स देखेदेवे आम जिम जापर नहीं एवं सीना गोटे ट्रेंड आरंभ हो जाए कि झील पिला मानसिकता कौन आज जी कौ झीटे भुवनेश्वर कटक जिम जा पुओ पा देखुं ये गेटअप किमी से कौन पिंधि ये जे कि से बहुत मडर्ण बोली जिम की आस हेल्थ कसस कितु साधारण जो गाँ गए कि गोटे नर्माल टाउनशिप जी गोटे सुंदरी झील कौन कौन भूलीगल बे कौन अटिकली कौटू हाँ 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 किंतु गाँ गहली छोटमोट टाउनशिप झीओ फिओ गुड़ा जब जिम फिम जी से सांगे साथी गोटे टालचना हम अमुक तो से कथा झीओ भी फिल करते ना से जानते ये जिम गले मत मैंने या कहे मत या पिंधे ता भितर भी जड़े जड़े बहुत बड़ मुंड ना ये कौन कहे मो स्वास्थ्य मुझे मत किए कौन कह यही जो मैंने जाऊँ आउ कि अच्छा जो मैंने डरुँचे ना मुझे मुझे पिंधिक जी आ चुड़दार पिंधि शाढ़ी पिंधि जामी ट्रेड मिले चलिए मो गोड़ छंदी जी से लेगिंग पिंधती जी एगढ़ा खराब देखा एगढ़ा टोका चाहिए ये कथा झीओ मैंने भावती तेनाली भितर निज्को गोटे भितर पिलाटे दिन गोटे झीओ मुंडे गोटे डिप्रेसन थाए जो नेगेटिव चिंताधारा मुंडे सबुबे देखिए आम भारतीय झील मान गए मुंडे गोटे नेगेटिव चिंताधारा पुओ पा जो चिंताधारा गोटे पजिट कौन गोटे करदे झील पिला सब नेगेट ना मुझेपरि मुझेपरिनी तेणु जो देखिए गोटे अफिसर गोटे कर्पोरेट सेक्टर में गोटे कौन चाकरी बाकी करते प्रमोशन टे हुए तो सी आउ का ना गोटे लड़गले कि क्या झमेला झाटी करदे कि कहीदे सी बोधे ये प्रमोशन होया करेंगे ना से लड़े ना बर कंप्रोमाइज आराम कहे सार देखूँ भलि मंदिर कि जो बाटर से कंप्रोमाइजिंग वे आलोचन भलि कथबार्ता कर लड़ा चक्कर को जाती ना आजिकल झील आज कौ जगह पहुंचे लो बाबा मसल्स खुली गोटे गोटे यूट्यूब भिडियो देखिए झीवर बडी देखिए मत लाज माड़े भगवान मत कहीं करदे तो झील मान मुंडे सबुब गोटे नेगेटिव माइंड जो से सब कथ कंप्रोमाइजिंग वे झमेला झाटी आड़ी नियंती ना एवं से मुंडे गोटे बड़ कथा गोटे झीवर मानसिकतार प्रथम पॉइंट हूँ पिलाटी दिन सब देखती सिक्यूरीटी और पिला संसार जिते बड़ जो झीओटे हेले भी सी जेड़े बड़ चाकरी कर मुंडे भी गोटे फैमिली सेंटीमेंट था झील पिला मुंडे जो से खोजती जीए एम को संभाली पार पॉइंट उपरको आसत जे मोर पिला डेली भल पाठ पढ़ भल पिंधि भल खाइब मु भल घर टे रही खरा काटले एसी रे शोबी मत मसला बाटी मैंने ग्राइंडर टे दरकार एटा दरकार मो स्वामी इमितिका कार थिबा दरकार मो स्वामी मोबाइल इमिति दरकार ताद्वारा मो निजी गर्व अनुभव करी तेणु मुझे जीवन में गोटे सक्सेस मनीष को खोजी सक्सेस यहाँ हूँ झीओं मुंड सक्सेस मनीष टे खोज
ଯେଉଁଥିପାଇଁ ଝିଅମାନେ ପ୍ରଥମେ ଆପଣ ଯାଇକି ଗୋଟେ ଗୋଟେ କିଛି ଆପଣ ହେଇଥିବେ ଦାମିକା ଚାକିରି କରିଥିବେ ଭଲ କଥାଟେ କରିଥିବେ କିନ୍ତୁ ଗୋଟେ ଝିଅକୁ ଯାଇକି ପଚାରିଦେବେ ମୁଁ ତୁମକୁ ଭଲ ପାଏ ଦେଖିବେ ସେ ଭୋଟ କି କହିବ ନାହିଁ କେବେ ବି କେଉଁଠି କହିବେ ନାହିଁ ଝିଅ ପ୍ରଥମେ ହଁ ବୋଲି ନା ସିଏ ସାଙ୍ଗେ ସାଙ୍ଗେ ତାଙ୍କର ଗାର୍ଲ ସାଇକୋଲୋଜି ଯେଉଁଟା କହିଲି ଇଭଲ୍ୟୁସନାଲ ସାଇକୋଲୋଜି ତାଙ୍କର ଲାଗିବ ଯେ ଇଏ ଟୋକା କ'ଣ କାହିଁକି ମୁଁ ଆକୁ ଭଲ ପାଇବି ତିନି ଚାରିଟା କଥା ଅଛି କିଏ ସୁନ୍ଦର ଗୁଣକୁ ବାଛନ୍ତି କିଏ ସୁନ୍ଦର ଗୁଣକୁ ବାଛନ୍ତି କିଏ ଫିଗର ରୂପ ଦେଖନ୍ତି କିଏ ଦେଖନ୍ତି ତା ଭିତରେ କ'ଣ ଗୁଣ ଅଛି କିଏ ଦେଖନ୍ତି ତା'ର ପ୍ରତିପତ୍ତି କ'ଣ ତା'ର ବ୍ୟାକ୍ଗ୍ରାଉଣ୍ଡ କ'ଣ ତା ବାପା କ'ଣ ବିଭିନ୍ନ ସେକ୍ଟରରେ ଝିଅମାନେ ବାଛନ୍ତି ଏଇ ଲେବୁଲରେ ସେ କେବେ ବି ବାଛିବେନି ଇଏ ପାନ ଦୋକାନ କରିଛି ଇଏ ଯାଇକି ବିଲରେ କାମ କରୁଛି କାହିଁକି ଯେ ସେମାନେ ଦେଖନ୍ତି ଯେ କାହିଁକି ମୁଁ ଆକୁ ଭଲ ପାଇବି ପ୍ରଥମେ ଝିଅଙ୍କ ମୁଣ୍ଡରେ ପ୍ରଥମ ପ୍ରଶ୍ନ ହେଉଛି ଏଇ ସମୟରେ ବି ଦେଖିବି ଗୋଟେ ବହୁତ ସମୟରେ ତୁମେ ମୋତେ ବାହା ହେବ ଏଇଟା କରିବା ଆଗରୁ ଏ କଥାଟି ଆଲୋଚନା ହୁଏ ରିଜିନ୍ ହେଉଛି ଯେ ଶିକୃତମ ଏଇଟା ହେଉଛି ଝିଅ ପିଲାଙ୍କର ଜନ୍ମରୁ ମାନସିକତା ତେଣୁ ଆପଣ ଗୋଟେ ଝିଅକୁ ଯାଇ କହିଦେବେ ଭଲ ପାଇଁ ବୋଲି ସେ କେବେ କହିବ ନାହିଁ ସେ ଚିନ୍ତା କରିବ ଭାବିବ ବାପା ମାଆ ଘର ସଂସାର ମାନେ ସେ ଏତେ ନେଗେଟିଭ୍ ମାଇଣ୍ଡେଡ୍ ସେମାନେ ପିଲାଟି ଦିନରୁ ହେଇଯାଇଛନ୍ତି ଆଉ ଯଦି କିଛି ଅଛନ୍ତି ସେଗୁଡ଼ା ମାନେ କ'ଣ ବ୍ୟତିକ୍ରମ ତା'ମାନେ କ'ଣ ତେଣୁ ଆପଣ ଗୋଟେ ଝିଅକୁ ସାଙ୍ଗେ ସାଙ୍ଗେ କହିଲା ମାନେ ସେ କହିବ ନାହିଁ ଏବଂ ଆଉ ଗୋଟେ ବଢ଼ିଆ ପ୍ରଶ୍ନ କେଉଁ ଝିଅ ପ୍ରଥମେ କୁହନ୍ତି ନାହିଁ କାହିଁକି ଯଦି ଝିଅ ଆଜିକାଲି ଝିଅ ବହୁତ କହିଲେଣି ତା'ମାନେ କହିଲେ ମାନେ ଜାଣିଥାନ୍ତୁ ଆପଣ ହେଉଛନ୍ତି ସେଇ ଲେବୁଲର ସେ ଯାହା ଖୋଜୁଥିଲା ଯଦି ଝିଅ ଆପଣଙ୍କୁ ଆଇ ଲଭ୍ ୟୁ କହିଲା ଧର ଯେଉଁ ଗୋଟେ ଝିଅର ସ୍ୱପ୍ନ ଅଛି ଯେ ଟୋକାଟା ଟିକେ କେୟାରିଂ ହେଇଥିବ ଆଉ ମୋତେ ଟିକେ ବୁଲେଇ ବୁଲେଇ ନେଉଥିବ ମୋ ମନ କଥା ବୁଝୁଥିବ ମୁଁ ଯେଉଁ କାମ କରିବା ନାକି ଚାହୁଁଛି ଆଗକୁ ସେଥିରେ ମୋତେ ସପୋର୍ଟ ହେବ ଦେଖିବା ନାହିଁ ତା ଗାଡ଼ି ପଛଆଡ଼େ ଯେତେବେଳେ ବସିକି ଯିବି ଦେଖିବେ କହିବେ ନା ସୁନ୍ଦର ଟୋକାଟେ ପାଇଛି ଝିଅମାନେ ଏଇ କଥାଟା ଦେଖନ୍ତି ତ ବହୁତ ଜାଗାରେ ମୁଁ ଦେଖିବେ ଗୋଟେ ଆଗ କଥା କହିଥିଲି ଯେ ସୁନ୍ଦର ଝିଅ ଅସୁନ୍ଦର ଟୋକା କାହିଁ ବାହା ହୁଅନ୍ତି ସେ ଅସୁନ୍ଦର ଟୋକା ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ ଥିବ ନହେଲେ ମାସକୁ 1.5 ଲକ୍ଷ ଟଙ୍କା ଇନକମ୍ କରୁଥିବ ନହେଲେ ଗୋଟେ ବଡି ପଡ଼ି ହେଇକି ଗୋଟେ ଝାଡ଼ା କାଢ଼ା କ'ଣ ଗୋଟେ ହେଇଥିବ ଯାହା ଇଏ ଖୋଜୁଥିଲା ଆଚ୍ଛା ମୋ ସାଇଡ଼୍ରେ ମୋ ବୟଫ୍ରେଣ୍ଡ କି ସ୍ୱାମୀ ଚାଲିକି ଯାଉଥିବ ଲୋକ କହିବେ ବାଉନ୍ସର ଧରିକି ବୁଲୁଛି କାହାର କିଏ ଲୋଭ ଥିବ କିଏ କହିବ ସେଟା ମୋ ଘରେ ଏତେ ଦୁଃଖ କଷ୍ଟରେ ଝିଅ ଭାବିଥିବ ବଡ଼ି ଗୋଟେ ଟୋକାକୁ ବାହାହେବି ନା ମୁଁ ଏସିରେ ଶୋଇବି କାହାର କହିବ କାହା ମୁଣ୍ଡରେ କ'ଣ ସାଇକୋଲୋଜି ତେଣୁ ଝିଅ ସବୁବେଳେ ସକ୍ସେସ ପୁରୁଷକୁ ଖୋଜନ୍ତି ଆଜିକାଲି ଯେଉଁମାନେ କହୁଛନ୍ତି ଆମେ ସିଙ୍ଗେଲ ଏଇଟା ଗୋଟେ ବଢ଼ିଆ ସବଜେକ୍ଟ ଶୁଣନ୍ତି ବହୁତ ଲୋକ କହୁଛନ୍ତି ହେ ଭଗବାନ ସିଙ୍ଗେଲ ଆଣିଥିଲେ କ'ଣ ସିଙ୍ଗେଲ ନେଇଯିବ କି ବାଟରେ କ'ଣ କେହି ଦେଖା ହେଲେନି ଆରେ ଭଗବାନ ତୁମେ ଯେତେବେଳେ ସମସ୍ତଙ୍କୁ ଗାର୍ଲଫ୍ରେଣ୍ଡ ବାଣ୍ଟୁଥିଲେ ସେତେବେଳେ ମୁଁ କ'ଣ ଶୋଇପଡ଼ିଥିଲି ନା ମୋତେ ଉଠେଇ ଦେଲନି କାହିଁକି ହେ ଭଗବାନ ଇଆର ବାହାଘର ହେଇଗଲା ସିଏ 3 ପିଲା ଜନ୍ମ କଲାଣି ମୋ ସାଙ୍ଗମାନେ କହୁଛନ୍ତି ତୁ ଷଣ୍ଡ ହେଇଗଲୁ ବାଇଗଣ କିଆରୀରେ ମୋର ଗୋଟେ ସାଙ୍ଗ ଅଛି ବାହା ହେଇନାହିଁ ତାକୁ ମୁଁ ଥରେ କହିଲି ଯେଉଁ ବାଇଗଣ କିଆରୀ ଯେଉଁଠୁ ବାଇଗଣ ଚାଷ ହେଉ ଗୋଟେ ଗୋଟେ ବାଇଗଣରେ ନାଲି କପଡ଼ା ବାନ୍ଧି ଦିଆଯାଏ ତା ମାନେ ଏଇଟା ମଞ୍ଜି ରହିଲା ବିହନ ରହିଲା ଏଇଟାକୁ କେହି ତୋଳିବ ନାହିଁ ମୁଁ ତୁମର ସେମିତି ନାଲି କପଡ଼ା ବାନ୍ଧିବ ତୁମେ ତାକୁ ବାହା ହେବନି ଆମେ ଜାଣିଲୁ ଯେ ତୁମେ ଗୋଟେ ମଞ୍ଜି ରହିଗଲ ଏ ପରିସ୍ଥିତିରେ ବି ଟୋକା ସେମାନେ ଜାଣିବା ଦରକାର ଯଦି ବିଶ୍ୱାସ କରିଛନ୍ତି ଯେ ବାପା ମାଆ ମୋର ବାହାଘର କରାଇଦେବେ ସେଠି ହେଇପାରୁନି ସେଟା ଜାତକ ଦୋଷ କି ଗ୍ରହ ଦୋଷ କି ତା ଭାଗ୍ୟରେ ଝିଅ ନାହାନ୍ତି ଅଲଗା କଥା କିନ୍ତୁ ଯଦି ଯୋଗାଡ଼ କରିପାରୁନାହାନ୍ତି ତା'ମାନେ ଜାଣିନାହାନ୍ତୁ ଆପଣ ସକ୍ସେସ ମଣିଷଟେ ନୁହନ୍ତି କିମ୍ବା ଝିଅ ଖୋଜୁଥିବା କ୍ରାଇଟେରିଆ ଆପଣଙ୍କ ଭିତରେ ନାହିଁ କାରଣ ଝିଅମାନେ ସବୁବେଳେ ତାଙ୍କର ସେଫ୍ ଆଣ୍ଡ ସିକ୍ୟୁରିଟି ଦେଖନ୍ତି ମୋତେ ଜଣେ ପଚାରିଲା ଝିଅମାନେ ପ୍ରଥମେ କାହିଁକି ଆଇ ଲଭ୍ ୟୁ କୁହନ୍ତିନି ଇଏ ତ ପାଠ ପଢ଼ିବା ଝିଅ ତ ସେ ଯେଉଁ ଏବେ ପୁଅ ଝିଅ ସମାନ ହେଇଗଲେଣି କିନ୍ତୁ ସାଧାରଣରେ ଯେଉଁମାନଙ୍କୁ ଆପଣ ଝିଅ କହିଲେ ଯେଉଁ ଝିଅଟି ଆସେ ତାକୁ ଆପଣ ଆଇ ଲଭ୍ ୟୁ କହିଦେଲେ ସେ ଲାଜ ହେଇଯିବ କିମ୍ବା ଚାରିଆଡ଼େ ଚାହିଁବ ନହେଲେ ମୋ ଭାଇ କହିଦେବି ତମେ ଏମିତି କାହିଁକି ହେଉଛ ଏଗୁଡ଼ା ହେଉଛନ୍ତି ଆମେ ଝିଅ କହିଲେ ଆରେ ଝିଅ ଏ ଝିଅଟା ସୁନ୍ଦର ହେଇଛି ଆପଣଙ୍କୁ ହଠାତ୍ ଦେଖାଯିବ ଗୋଟେ ଚୁଡ଼ଦାରଟେ ପିନ୍ଧିଛି ଗୋଟେ ଧଳା ଲେଗିନ୍ସ ଅଛି ବ୍ଲାକ୍ ଚୁଡ଼ଦାରଟେ ପିନ୍ଧିଛି ଧଳା ଓଢ଼ଣଟେ ପକେଇଛି ଆଉ ଗୋଟେ ସୁନ୍ଦର ଚୁଟି ଛାଡ଼ିକି ଗୋଟେ ଝିଅଟେ ଆସୁଛି ତା ସାନ ଭଉଣୀ ସାଙ୍ଗରେ ଅଛି ମୋ ଡ୍ରିମ୍ରେ ଗୋଟେ ଝିଅ ହେଉଛି ଏଇଆ ଆପଣ ଥରେ ଭାବିଲେ ଗୋଟେ ଆପଣ ଆଖି ବୁଝିଦେବେ ଗୋଟେ ସୁନ୍ଦର ଝିଅ ଗୋଟେ ହାଫ୍ ପ୍ୟାଣ୍ଟଟେ ପିନ୍ଧିବ ଏଡ଼ିକି ଗୋଟେ ଗଞ୍ଜିଟେ ପିନ୍ଧିକି ହାତ କଟା ହେଇଥିବ କ୍ରପ୍ ଟପ୍ ପିନ୍ଧିକି ସମୁଦ୍ର ଫଳ ଦାଉଥିବ ସେ ଝିଅ ଝିଅ ନୁହଁ ଆମ ମାନସିକତାରେ ଝିଅ ଯେଉଁ ଝିଅ ସେ ଝିଅଗୁଡ଼ା ଭାରି ସିକ୍ୟୁର୍ଡ଼ ନିଜକୁ ଭାବନ୍ତି ସେଇଥିପାଇଁ ବାହାଘର ବେଳେ କାନ୍ଦନ୍ତି କାରଣ ଝିଅମାନେ ବାହାଘର ବେଳେ କାନ୍ଦନ୍ତି କାହିଁକି କେହି ଜାଣିଛ ନା ଝିଅମାନେ କାନ୍ଦନ୍ତି ଏଇଥିପାଇଁ ଯେ ଏଇଟା ତାଙ୍କ ଲାଷ୍ଟ କାନ୍ଦ ୟା ପରେ ହଁ ସ୍ୱାମୀ କାନ୍ଦିବ କାରଣ ମୁଁ ତ ଯାଇ ଝୁଲିଗଲି ତା ବେକାରେ ଆଉ ମୋ ଖାଇବା ପିଇବା ଟେନସନ୍ ପିଛିଲା କେସ୍ ଆଉ କିଛି ନାହିଁ ବର୍ତ୍ତମାନ ନୂଆ ଖାତା ଆରମ୍ଭ ଏଣିକି ତୁ ଯାହା କରୁଛୁ କରତେ ଏଣିକି ସ୍ୱାମୀ କାନ୍ଦିବ ସିଏ ଆଉ କାନ୍ଦିବନି ସେଇଥିପାଇଁ ପିନ୍ଧନ୍ତି ଗୋଟେ ବହୁତ ଛୋଟ ଛୋଟ କଥା ଜାଣେ ସ୍ତ୍ରୀ ଲୋକମାନେ ସିନ୍ଦୁର କାହିଁକି ପିନ୍ଧନ୍ତି କହିଲେ ତା ମାନେ ଏଇଟା ରେଡ୍ ସିଗ୍ନାଲ ଟ୍ରାଫିକ୍ରେ ରେଡ୍ ମାନେ ଏଠିକି ଆଗେଇବ ନାହିଁ ଏଇଟା କପିରାଇଟ୍ସ ରିଜର୍ଭ ବାଇ ଅଦର ପର୍ସନ୍ ଗ୍ରୀନ୍ ଦେଖି ଟିକିଲିର ଅଲଗା କଲର୍ ଗୋଲାପି ହଳଦିଆ ନୀଳ ତା ମାନେ ମାଡ଼ିଆସ ଏଗୁଡ଼ା ସବୁ ଜାଣିବେ ଏଗୁଡ଼ା ବହୁତ ବଡ଼ ବଡ଼ କଥା କାଲି ସ୍ତ୍ରୀ ମୋ ମିସେସ୍ ଘରେ ବସି ହଠାତ୍ ଆସିକି କହିଲା କ'ଣ କରୁଛ ମୁଁ କହିଲି ନା ଏମିତି ବସି ଟିଭି ଫିଭି ଦେଖୁଥିଲି କହିଲା କରୋନା ନେଉଛୁ କହିଲା ସିଏ କ'ଣ କହିବ ମୁଁ କହୁ ଶୁଣ ମୁଁ କହିଲି କ'ଣ ନା କରୋନାକୁ ଡରିବନି ତା ସାଙ୍ଗରେ ଲଢ଼ିବ ମୁଁ କହିଲି ହଁ ସ୍ତ୍ରୀ ସହିତ ଲଢ଼ିବନି ତାକୁ ଡରିବ ମୁଁ କହିଲି କାହିଁକି
କହିଲା ଏଇ ଦୁଇଟା କ'ଣ ମେଡ଼ିସିନ ବାହାରିନି ମାନେ ତେଣୁ ସ୍ତ୍ରୀ ଲୋକଙ୍କର ମାନସିକତା ନାରୀ କା ମାୟା କୋଇ ନେହି ପାୟା ଯୋ ପାୟା ପସ୍ତାୟା ଯୋ ନେହି ପାୟା ପସ୍ତାୟା ତେଣୁ ଏଠି ଯେଉଁ କେତେ ଦିନ ଆଖି ଲୁହ ଝରେଇବ କୁହ ଆଗେ ମନେ ରଖିଥାନ୍ତୁ ଆପଣଙ୍କ ସ୍ୱପ୍ନର ନୀଳ ନାୟନା ତାର ବି ନୀଳ ନାୟନାରେ ସେ ନୀଳ ସ୍ୱପ୍ନ ଦେଖେ ସିଏ ବି ତା ଭବିଷ୍ୟତ କଥା ଚିନ୍ତା କରେ ଏବଂ ସେମାନେ ଅଧିକା କ'ଣ ମାନେ କନସେନଟ୍ରେଟ୍ କରନ୍ତି ତାଙ୍କ ଫ୍ୟାମିଲି ତାଙ୍କ ଫ୍ୟୁଚର ଯେତେବେଳେ କି ଆମେ ନିଜକୁ ପ୍ରୁଭ୍ କରିବା ନାଗି ଚାହୁଁ ଚମତ୍କାର କଥାଟା ଶୁଣନ୍ତୁ ଚାର୍ଲସ ଡାର୍ୱିନଙ୍କର ଗୋଟେ ବଢ଼ିଆ କଥାଟା ହେଉଛି ଯେ ପ୍ରଥମେ ଯେଉଁ ମଣିଷ ମାଙ୍କଡ଼ ଥିଲା ମନେ ରଖନ୍ତୁ ଏଇଟା ଗୋଟେ ବଢ଼ିଆ କଥା ମଣିଷ ଯେଉଁ ମାଙ୍କଡ଼ ଥିଲା ମାଙ୍କଡ଼ରୁ ଯେଉଁ ଆଜି ଆସିକି ଆପଣ ହେଇଛନ୍ତି କ'ଣ ରମେଶ ରମେଶ କି ଟୁନା ମାନେ ଆଜିକା ଦିନରେ ଯେଉଁ ପିଲା ହେଇଛନ୍ତି କି କାରଣ ହେଉଛି ଗୋଟେ ତାକୁ କୁହନ୍ତି ଯେ ଝିଅଙ୍କୁ ଇମ୍ପ୍ରେସ୍ କରିବା ଲାଗି ମାଙ୍କଡ଼ରୁ ଆଜି ପର୍ଯ୍ୟନ୍ତ ଆମେ ମଣିଷ ହେଇଗଲେଣି କାରଣ ଝିଅ ସବୁବେଳେ ବାଛେ ସମ୍ପୂର୍ଣ୍ଣ ଯାହା ଖୋଜୁଛି ସେଇଭଳିଆ ତ ସମସ୍ତଙ୍କ ପାଖରେ ଯାହା ଖୋଜୁଛି ସବୁ ଥାଏ ନାହିଁ କାହା ପାଖରେ ବଡ଼ି ଥିଲେ ବୁଦ୍ଧି ଥିବନି କାହା ପାଖରେ ବୁଦ୍ଧି ଥିଲେ ମୋରି ଭଳିଆ ବୁଦ୍ଧି ବୁଦ୍ଧି ପାଠଶାଳ ପଡ଼ିଥିବ ହେଇଥିଲା ଦେଖଣ ଓଜନ କରିଦେଲେ 42 କିଲୋ ଖଣ୍ଡେ ହବ ଆଉ ଦେଉଛନ୍ତି ଏଇ ଯେଉଁ କରାତ କଥାଟି ହେଇଛି ଏଇଥିପାଇଁ ସେ ନିଜକୁ ପ୍ରୁଭ୍ କରିବା ନାହିଁ ଯେଉଁଥିପାଇଁ ମୁଁ ଏମିତି ବାକିକି ଚାଲୁଥିଲି ନା ସିଏ ମୋତେ ପସନ୍ଦ କରୁନି ମୁଁ ଏମିତି ଚାଲିବି ସେଇଠୁ ମାଙ୍କଡ଼ ଠିଆ ହେଲା ଆରେ ଇଏ ଝିଅର ବାଳ ଫାଳ ଅଛି ବୋଧେ ମୁଁ ତାକୁ ହକ୍ କଲାବେଳକୁ କୁଣ୍ଡେଲା ବେଳକୁ ବୋଧେ ତାକୁ ଫେଲ୍ ହେଉଛି ବାଳ ସଫା କରିବି କେମିତି ସେ ଘଷି ଘାସିକି ହେଇକି ଟୋଟାଲ ମାଙ୍କଡ଼ ଦେଉଛି ଚୁଟି ଘସିଗଲା ଆରେ ଅସୁନ୍ଦର ଦେଖାହେଉଛି ବୋଲି ଆସ୍ତେ ଆସ୍ତେ ମୁଁ ନିଜକୁ ସୁନ୍ଦର କରିବା ଲାଗି ଚେଷ୍ଟା କରି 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 ହା ଦେଖ ଏଇଠି ମାନେ 10ଟା ଝିଅଙ୍କର ଗୋଟେ ମନ କଥା ରଖିଥାନ୍ତି ବଡ଼ କଥାଟେ ସବୁବେଳେ ବେଟର ଅପସନ୍ ସେ ଖୋଜନ୍ତି ଏଇଟା ସବୁବେଳେ ଏଇଟା ସାଇନ୍ସ ସେମାନେ ତାଙ୍କ ସିକ୍ୟୁରିଟି ପାଇଁ ଯେ ଯଦି ଆପଣ ଆଜି ଏକ୍ସ ଆପଣଙ୍କୁ ପସନ୍ଦ କରିଛନ୍ତି ଯଦି ଆପଣଙ୍କ ଠାରୁ ବେଟର ଅପସନ୍ ତାଙ୍କୁ ମିଳିଲା ଏବଂ ସିଏ କନ୍ଭିନ୍ସ ହେଇଗଲା ତାହେଲେ ସି ୱିଲ୍ ସିଫ୍ଟ ଟୁ ୱାଇ ମନେ ରଖିଥାନ୍ତୁ କାହିଁକି ପୁରୁଷମାନଙ୍କ ଭିତରେ ଲଢ଼େଇ ହୁଏ ଆପଣ କୁକୁରମାନଙ୍କ ଭିତରେ ଦେଖନ୍ତୁ କି ଜନ୍ତୁଜନ୍ତାଙ୍କ ଭିତରେ ଦେଖନ୍ତୁ ଗୋଟେ ମାଈ ପାଇଁ ଅଣ୍ଡିରାମାନଙ୍କ ଭିତରେ ଲଢ଼େଇ ଚାଲିଥାଏ ଏବଂ ମାଈ ବାଛେ ଯେ ତାକୁ ସେ କାହା ସହିତ ମିଟିଂ କରିବ ମନେ ରଖିଥାନ୍ତୁ ଏ କଥାଟି କାରଣ ସିଏ ସବୁବେଳେ ବେଷ୍ଟ ଖୋଜେ ତେଣୁ ନିଜକୁ ବେଷ୍ଟ କରିବାର ଚେଷ୍ଟାରେ ମଣିଷ ମାଙ୍କଡ଼ରୁ ଆସିକି ମଣିଷ ହେଇଛି ତେଣୁ ଆମର ବିବର୍ତ୍ତନର ଗୋଟେ ବହୁତ ବଡ଼ କାରଣ ହେଉଛି ଗାର୍ଲସଙ୍କ ପ୍ରତି ଅପୋଜିଟ୍ ସେକ୍ସ ବାବଦକୁ ଆଟ୍ରାକ୍ସନ୍ ନିଜକୁ ପ୍ରୁଭ୍ କରିବା ତେଣୁ ଯେଉଁମାନେ ଆପଣ ଭାବୁଛନ୍ତି ଯେ ମୋତେ ସିଏ ଛାଡ଼ିକି ପଳେଇଲା ତାମାନେ ଜାଣିଥାନ୍ତୁ ସିଏ ତାର ସିକ୍ୟୁରିଟି ଏଙ୍ଗେଲ୍ ତା ଲାଇଫ୍ର ଫ୍ୟୁଚର୍ ଏଙ୍ଗେଲ୍ରେ ଆପଣଙ୍କ ଠାରୁ ବେଟର୍ ପାଇଛି କିମ୍ବା ବେଟର୍ ନିଷ୍ପତ୍ତିଟେ ନେଇଛି ବୋଲି ଆପଣଙ୍କ ନିଷ୍ପତ୍ତି ବି ଭଲ ଥିଲା ଯେତେବେଳେ ଭଲ ପାଉଥିଲା କିନ୍ତୁ ତାପରେ ବାପା ଦେଖିଲେ କହିଲେ ଦେଖ ଯଦି ବାପା ମା ବନ୍ଧୁ ହେଇଥିବେ ସେ କହିଥିବେ ଦେଖ ତୁ ଯେଉଁ ବାବୁନାକୁ ଭଲ ପାଉଛୁ ସିଏ ବାବୁନାଟି ଶଳା ପ୍ଲସ୍ ଟୁ ପାସ୍ କରିନାହିଁ ତା ବାପର ଗୋଟେ ପାନ ଦୋକାନ ଅଛି ଆଉ ସମ୍ପତ୍ତି ତାଙ୍କର ନାହିଁ ସେ ପାନ ଦୋକାନରେ ବାବୁନାର ତିନି ଭାଇ ତ ତିନି ଭାଇ ମାନେ ସେ ପାନ ଦୋକାନଟା ନାହିଁ ଗୋଟେ ପାନ ଦୋକାନ ଲାଗିବି ତିନିଟା ପୁଅ ତୋଷାନ ଲଢ଼େଇ କରିବେ ସେଠିକି ଗଲେ ତୁ ବରବାଦ ହେଇଛୁ ଝିଅ କହିବ ମୁଁ ବହୁତ ଭଲ ପାଏ କି ଭଲ ପାଇବା ବାହାଘର 5 ଦିନ ପରେ ଯେତେବେଳେ ସବୁ ଖୋଲାମେଲା ହେଇଯିବ ସେତେବେଳେ ଆଉ ପ୍ରେମ ଥିବନି ସେତେବେଳେ ଆବଶ୍ୟକତା ଆସିବ ଜୀବନର ବାସ୍ତବତା ସେତେବେଳେ ଟେନସନ୍ ମୋ ଛୁଆ ଖାଇବ କ'ଣ ମୁଁ ଖାଇବି କ'ଣ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେତେବେଳକୁ ସେଇଟା ନଷ୍ଟ ହେଇଯିବ ଆମେ ଯେଉଁ ପିଲାଟି ଦେଖିଛୁ ସିଏ ଟାଟାରେ ଚାକିରି କରୁଛି ଟାଟା ମୋଟର୍ସ ଭୁବନେଶ୍ୱରରେ ଚାକିରି କରୁଛି ଦରମା ପାଉଛି 85,000 ଟଙ୍କା ମାସକୁ ତା ବାଦେ ତାର ଉପରି ଅଛି 15-20 ହଜାର ଟଙ୍କା ମାସକୁ ଲକ୍ଷେ ଟଙ୍କା ଭୁବନେଶ୍ୱରରେ ଘର ଅଛି କଟକରେ ଘର ଅଛି ତା ବାପର 22 ଏକର ଜାଗା ଅଛି ଗୋଟେ ପୁଅ ସେତେବେଳେ ଝିଅ ଦେଖିବ ଶଳା ମୋ ବାପା ଠିକ୍ ହେଉଛି ଇଏ ପ୍ରେମ ଫ୍ରେମ ଖୁସିବାସି ଠିକ୍ ଥିଲା ସେ ଯେଉଁ ଗାଁ ମୁଣ୍ଡ ସ୍କୁଲ ପଛାଡ଼େ କି ମନ୍ଦିର ପାଖରେ କଥାବାର୍ତ୍ତା ଇଏ ସବୁ ଠିକ୍ ଥିଲା ବର୍ତ୍ତମାନ ତ ମୁଁ ନାହିଁ ନା ମୁଁ ବର୍ତ୍ତମାନ ସୁନା ଝିଅ ନୂଆ ପିଲାଟା ଆସିବ ମୋତେ ଜାଣିନାହିଁ ଚିହ୍ନି ନାହିଁ ମୋ ଦୋଷ ତ୍ରୁଟି ବି ଜାଣିପାରିବୁନି ସଟିଯିବା କିଳା ଘଟିଗଲା ସିଏ ଟୁକା କ'ଣ ଭାଙ୍ଗିଲି ଗାନ୍ଧିବ ମରିଗଲୁ ମରିଗଲୁ ମୋ ବାଛିଗଲା ହେ ପିଲାଟା ଭଲ ମୁଁ ତାକୁ ବୁଝେଇଦେବି ତମେ ମୋ ଜୀବନ ଯାକ ବନ୍ଧୁ ହେଇକି ରହିଲ ଆଉ ତମେ ଖରାପ ଭାବିବନି ମୁଁ ଆସିଲା ପରେ ମଝିରେ ମଝିରେ ଦେଖା କରିବି କିନ୍ତୁ ବାପା ମା ନା ତାଙ୍କ ମନରେ କଷ୍ଟ ଦେବ ବୋଲି କହିକି ପଳେଇଲା ବୁଝିପାରିଲେ ତ କଥାଟା ତାମାନେ ଆପଣ ନିଜକୁ ଯୋଗ୍ୟ କରିପାରିଲେ ନାହିଁ ଯଦି ଚାହୁଁଛନ୍ତି ଝିଅଟେ ପଠେଇବ ବାହା ହବ ଜୀବନ ଯାକ ରହିବ ତାମାନେ ଏମିତି ନିଜକୁ ପ୍ରୁଭ୍ କରନ୍ତୁ ସେ ଝିଅ ଆସିକି କହିବ ଆଇ ଲଭ୍ ୟୁ କାହିଁକି ନା ତାର ଖୋଜୁଥିବା ଜିନିଷ ଗୁଡ଼ା ଆପଣଙ୍କ ଭିତରେ ପାଇଯିବ ବୁଝିପାରିଲେ ଆଉ ଜମାରୁ ଜନ ରାଜ୍ୟରେ ପ୍ଲଟ୍ କିଣିବା ପୂର୍ବରୁ 70 ପ୍ଲଟ୍ଟେ କିଣୁ 1200 ସ୍କୋୟାର ଫୁଟ୍ର ଜାଗା ଭୁବନେଶ୍ୱରରେ ଗୋଟେ କିଣିଦିଅନ୍ତୁ ତାପରେ କି ଘର ପାଖରେ ଗୋଟେ ଜାଗାଟେ କରିଦେଇ ଗୋଟେ ବିଲ ଦେଇ ରୋଡ଼ ସାଇଡ଼୍ରେ କିଣିଦିଅନ୍ତୁ କିମ୍ବା ଗୋଟେ କ'ଣ ଚାକିରି କରି ମାସକୁ 25-30 ହଜାର ଟଙ୍କା ଯୋଗାଡ଼ କରିଦିଅନ୍ତୁ ନିଜର ମାନେ ଷ୍ଟାଣ୍ଡାର୍ଡ ଅନୁସାରେ ନିଜର ଲେବୁଲ ଅନୁସାରେ ଯାହାକୁ ବାଛିଛନ୍ତି ଦେଖିବେ ସେ ଝିଅ ଟୋଟାଲି ମନା କରିବ ନାହିଁ 100ରୁ 80 କେସ୍ରେ ଦେଖିବେ ଝିଅ ସବୁବେଳେ ପୁଅକୁ କହନ୍ତି କ'ଣ ଗୋଟେ କର କ'ଣ ଗୋଟେ କର ମୁଁ ବାପାଙ୍କୁ ଯାଇ କ'ଣ କହିବି ମୁଁ ଯାହାକୁ ଭଲ ପାଉଛି ସେ କ'ଣ କହୁଛି ଟୋକା ହଁ ହେଇଯିବ ଆଉ କ'ଣ ରୁହ ଯିବା ଟିକେ ଶୁଣ କାଲି ଇଏ ଏମିତି ହିଁ ପଳେଇବେ ତାମାନେ ସେମାନେ ଭାବୁଛନ୍ତି କଲ ଆଉ ସେଇ କଥାଟିକି ସେମାନେ
ଟୋକା ମାନେ ଲାଇଟଲି ନିଅନ୍ତି। ମୁଁ ଏତେ ପାଠ ପଢ଼ିଛି, ଏମ୍ ବି ଏ କରିଛି, ମୁଁ ଏମ୍ଟେକ୍ କରିଛି, କିରେ ଶଳା ତୁମେ କଲେଜ ଯାଇଛ, ପାଞ୍ଚ ବର୍ଷର ପାଠକୁ ସାତ ବର୍ଷ ତୁମେ ସାରିକି ଆଇଛ, ଖାଲି ପାଠ ଲେଖେଇ ଦେଉଛ ଏମ୍ଟେକ୍ ଏମ୍ ବି ଏ, ଯେଉଁଗୁଡ଼ା ପାଠ ପଢ଼ିଛନ୍ତି ସେଗୁଡ଼ା ଚାକିରି ବାକିରି କରିଛନ୍ତି, ଯେଉଁଗୁଡ଼ା କରିନାହାନ୍ତି ଏଗୁଡ଼ା ଖାଲିଟାରେ ଅଟୋ ଚଲାଉଛନ୍ତି, ଦେଖୁଛନ୍ତି ଆମେ ଇଞ୍ଜିନିୟରିଂ କରି ବେକାର ହେଇଗଲୁ। ଜମାରୁ ନୁହେଁ, ପ୍ରତିଭା କେଉଁଠି ବି ଅଛି। ମନେ ରଖନ୍ତୁ, ଦୁଇଟା ମାଠିଆରେ ଗୁଡ଼ ଅଛି, ଏଇଟା କହିଥିଲି ଆଗୁରୁଥରେ, ଦୁଇଟା ମାଠିଆରେ ଗୁଡ଼ ଅଛି, ଗୁଡ଼ ନାହିଁ, ଦୁଇଟା ମାଠିଆ ଅଛି, ଏଇଥିରେ ଅଛି ଗୁଡ଼ ଚିନି, ଗୁଡ଼ ଚିନି ଯେଉଁଟା କହନ୍ତି ଗୁଡ଼ ଚିନି, ଏଇଥିରେ କିଛି ନାହିଁ, କିନ୍ତୁ ଏଇଥିରେ ଲେଖା ହେଇଛି ଏଠାରେ ଗୁଡ଼ ଅଛି, ଏଠାରେ ଗୁଡ଼ ଅଛି, ଏଇଠି ଲେଖା ହେଇଛି ସାର୍ଟିଫିକେଟ, କିନ୍ତୁ ନାହିଁ ଗୁଡ଼, ଏଥିରେ ଗୁଡ଼ ଅଛି କିଛି ଲେଖା ନାହିଁ। ପିମ୍ପୁଡ଼ିକି ଛାଡ଼ିଲେ ଦେଖିବା, ଗୋଟେ ପିମ୍ପୁଡ଼ିକି ଛାଡ଼ିବେ, ଗୋଟେ ପିମ୍ପୁଡ଼ିଟା ଗୋଟେ ହେଇନି, ପିମ୍ପୁଡ଼ିକି ଛାଡ଼ିବେ, ସିଏ ଦେଖିବେ ଲେଖା ପଢ଼ିକି ଯିବ ନାହିଁ, ସିଏ ଯେଉଁଠି ଅଛି ଯିବ। ଆଜିକାଲିଆ ଯୁଗ ଆସିକି ସେଇଆ ହେଲାଣି, ସରକାର କହୁଛନ୍ତି ପରୀକ୍ଷା ହେବନି, ପରୀକ୍ଷା ହେବନି ମାନେ ଛୁଆଗୁଡ଼ାଙ୍କୁ କେମିତି ଜାଣିବେ ଭବିଷ୍ୟତ ଚାକିରି କ'ଣ, କିଛି ସାର୍ଟିଫିକେଟ୍ ନୁହେଁ, 2021 ପାସ୍ ମରିଗଲ ପଡ଼ିକି, ଟୋଟାଲ୍ ସାର୍ଟିଫିକେଟ୍ କାମ ଦେବନି, କ'ଣ ଶିଖିଛୁ ଦେଖା, ପ୍ରାକ୍ଟିକାଲ୍ ଦେଖିବି। ଇଏ ହେଉଛି ଗୁଡ଼ ଚିନି ଯେଉଁଠିକି ପିମ୍ପୁଡ଼ି ଯିବେ। ଯଦି ଆପଣଙ୍କ ପାଖରେ ପ୍ରତିଭା ଅଛି, ଆପଣ ନିଶ୍ଚିତ ସକ୍ସେସ୍ ହେବେ, ସକ୍ସେସ୍ ଥରେ ହେଇଯାଆନ୍ତୁ, ମାଳ ଲାଗିଯିବ, ଝିଅ ସ୍ୱୟଂବର ଫାଷ୍ଟ ଆପଣଙ୍କୁ ବାଛିବେ, ସେତେବେଳେ ଆଉ କହିବେନି କେତେ ଦିନ ହୃଦୟ ମୋ ଭାଙ୍ଗିବ, ତ ହୃଦୟ ଭାଙ୍ଗି ଯାଉ, ଗୁଣ୍ଡ ହେଇଯାଉ, ବେକାରିଆ ଅପଦାର୍ଥ। କାହାର କ'ଣ ପ୍ରଶ୍ନ ଅଛି ପଚାର। ଆଗ ଆଇଲେ ବି କହିଥା, ତାର କହିବାର ଅଭ୍ୟାସ ହେଇଯାଇଥିବ, ଚୁମୁକି ବୋଲି ଗୋଟେ ଝିଅ ତମକୁ ଆଗେ ଆଇଲେ ବି କହିଛି, ତା ମାନେ ତା ପାଞ୍ଚ ସାତ ଜଣ କହିଥିବ, କେଉଁଠି ଟ୍ରାଏଲ୍ ନେଉଥିବ, କେଉଁଠି କାଳେ ଲାଗିଯିବ। ଗୋଟେ ଜଣଙ୍କ ଘର, ସେ ଘର ଭିତରେ ଗୋଟେ ଝିଅଟେ ଅଛି, ହେଲା, ଏଇଠି ଗୋଟେ ଝିଅ ଅଛି, ଗୋଟେ ସୁନ୍ଦର ଝିଅ, ମୁଁ ତା ଏଇଟା ଏଇଟା ତା ଡ୍ରେସ୍, ଏଇଟା ତା ଫ୍ରକ୍, ଏଇଟା ତା ଗୋଡ଼, ଏଇଟା ତା ବେକ, ଏଇଟା ସୁନ୍ଦର ଝିଅ ଗୋଟେ, ତା ଚୁଟି ବବକଟ ରଖିଛି, ହଁ, ଏଇଠି ଗୋଟେ ଝିଅ ଅଛି, ଏଇ ଘର ତାଙ୍କ ଘର ଏଇ ପିଣ୍ଡାରେ ଗୋଟେ ଶୁଆ ଟଙ୍ଗା ହେଇଛି, ଏଇଠି ଗୋଟେ ଅଛି ଶୁଆ, ତ ଇଏ ଝିଅଟି ଯେତେବେଳେ ଘରେ ଥାଏ, ଗୋଟେ ଟୋକା ପ୍ରଥମ ଥର ପାଇଁ ଯାଇ ତାଙ୍କ ଘରକୁ, ଇଏ ଝିଅ ତାକୁ ଡାକିଦେ, ଆମ ଘରେ କେହି ନାହାନ୍ତି, ଆସନା, ଟୋକା ଖେଳିକି ପଳେଇଯାଇଛି। ପଳେଇ ଗଲା ପରେ ଇଏ ଟୋକା ପହଞ୍ଚିଗଲା, ଝିଅ ତାକୁ କହିଲା, ଆସ ବସ, କ'ଣ ସବୁ ଭଲ ନାହିଁ, ରୁହ ମୁଁ ତୁମେ ନେଇକି ସର୍ବତ କରିଦେଇକି ନେଇ ଆସୁଛି, ସର୍ବତ ପିଇବ ନା ଚା ପିଇବ, ଟୋକା କହିଲା ନା ନା ଖରା ହେଉଛି, ସର୍ବତ ଟିକେ କରିଦେ, ଏଇ ଯେଉଁ ଝିଅ ଗଲା ମୋବାଇଲ୍ଟା ଛାଡ଼ିଦେଇକି ପଳେଇଲା, ଇଏ ଟୋକା କ'ଣ କଲା, ଦେଖି ଆମ ନାଁଟା କ'ଣ ଲେଖିଛି, କହି ତା ନମ୍ବର ତା ମାରିଦେଲା, ଲେଖିଲା ସେଇଥିରେ ଆସିଲା ବକରା ନମ୍ବର 17, ସେ ଝିଅ ତା ନାଁ ସେଭ୍ କରିଛି ବକରା ନମ୍ବର 17। ଥରେ ଭାବନ୍ତୁ, ଇଏ ଭଳିଆ ଝିଅ ଆଇ ଲଭ୍ ୟୁ କହିଦେଇଥିବେ ଆଉ କ'ଣ, ଯିଏ 17 ନମ୍ବର, ତମର ଖାଲି ପଚାର ସେ ଝିଅକୁ ଯେ ତମେ ତା ସିରିଏଲ୍ରେ କେତେ ନମ୍ବରରେ ଅଛ। ପରବର୍ତ୍ତୀ ପ୍ରଶ୍ନ ଆଉ କାହାର ଅଛି, କୁହ, ଟାଇମ୍ ହେଲା, ବହୁତ ସମୟ ହେଇଗଲାଣି, ହଁ, ଆଉ କ'ଣ ଦେଖିବା ଅନଲାଇନ୍ରେ କ'ଣ ପ୍ରଶ୍ନ ଆସିଛି, ଆଚ୍ଛା ପି ନେଇଛି ପ୍ରଶ୍ନ, ଏ ପ୍ରଭାତ ଭାଇ ଅନୁଗୁଳରୁ ଲେଖିଛନ୍ତି ଯେ ଏଇ ଲକଡାଉନରେ ମୋର ହାଇଡ୍ରୋସିଲ୍ ବାହାରି ପଡ଼ିଛି, ପପୁ ସାର୍ କହିବେ କି ଯେ କରୋନାର ଲକ୍ଷଣ ଭିତରେ ହାଇଡ୍ରୋସିଲ୍ ବଢ଼ିବା ଅଛି କି। ନା ନା ନା, ଶୁଣନ୍ତୁ ଶୁଣନ୍ତୁ, ଏଇଟା ଗୋଟେ କ'ଣ କହିଦେଲେ ଆପଣ ଭଲ ପ୍ରଶ୍ନଟେ, ଯେ ଆକ୍ଚୁଆଲି ଏଇଟା ଭଲ ପ୍ରଶ୍ନ, ଏଇଟା ଗୋଟେ ଏଇ ଲକଡାଉନରେ ବହୁତ ଲୋକଙ୍କର ହାଇଡ୍ରୋସିଲ୍ ବାହାରିଯାଇଛି, ତା କାରଣ ହେଉଛି ଏଇ ଯେଉଁ ପୋଲିସ ଏସବୁ ଜଗୁନାହାନ୍ତି କି ବାଟରେ, ସିଏ କ'ଣ ଜଗୁଛନ୍ତି ନା କାର୍ ଜଗୁଛନ୍ତି, ଟ୍ରକ୍ ବସ୍ ଜଗୁଛନ୍ତି, ଆଉ ତାପରେ ଟୁ ହ୍ୱିଲର ଜଗୁଛନ୍ତି, ଅଟୋ ଜଗୁଛନ୍ତି, କିନ୍ତୁ ସାଇକେଲକୁ ଜଗୁନାହାନ୍ତି, ଯେଉଁଥିପାଇଁ ଯେଉଁମାନଙ୍କର ଅଭ୍ୟାସ ନଥିଲା ସାଇକେଲ ଚଲାଇବା, ସେମାନେ ପୋଲିସ ଚକ୍କରରେ ନିଜ କାମ କରିବା ଚକ୍କରରେ ବର୍ତ୍ତମାନ କ'ଣ କରୁଛନ୍ତି ନା ସାଇକେଲ ଚଲାଉଛନ୍ତି। ସାଇକେଲ ଯେଉଁଗୁଡ଼ାକର ଅଭ୍ୟାସ ନଥିବ, ଏଇ ଯେଉଁ ଘଷି ଘାସି ହେଇକି ସିଏ କ'ଣ ଏଇ ହାଇଡ୍ରୋସିଲ୍ ବାହାରି ପଡ଼ୁଛି, ଆକ୍ଚୁଆଲି ତା କରୋନା ପାଇଁ ହେଉଛି, କିନ୍ତୁ ରୋଗ ପାଇଁ ନୁହଁ, ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ପ୍ରଶାସନିକ ଇଏ ପାଇଁ ଏ ଘଷିକି ଜଣତ ଏବେ କହିଲା ତାର ଟୋଟାଲି ଭିତରେ ଅଣ୍ଡା ଦୁଇଟା ଘୋଳେଇ ଯାଇଛି, ସେ ଯାହା ବି ହେଉ କରୋନା ଭିତରେ ହେଇଛି, ସାଇକେଲ ଚଢ଼ିବା କମ୍ କରିଦିଅନ୍ତୁ, ବସ୍ ଉଠୁ ହୁଅନ୍ତୁ 20-25 ଥର ଯଦି ହାଇଡ୍ରୋସିଲ୍ ହେଇଛି ସିଏ ଅଟୋମେଟିକାଲି କମିଯିବ, ନହେଲେ ଡାକ୍ତର ଦେଖାନ୍ତୁ। ମୋତେ ଡାକ୍ତର ଭଳିଆ ପଚାରୁଛନ୍ତି, ମୁଁ କ'ଣ ଡାକ୍ତର, ମୁଁ ଯେଉଁଗୁଡ଼ା ଜାଣିଛି କହିବି ନା, ଆକ୍ଚୁଆଲି ହାଇଡ୍ରୋସିଲ୍ର ଲକ୍ଷଣ ହେଉଛି ଏଇଆ, ଭୁଲ ଭାଲ ସାଇକେଲିଂ ଚଲାଇବାକୁ ଜଣେ ଜଣେ ସାଇକେଲ ଚଲାଉଛି, ଗୋଟେ ସାଇଡ଼୍ କି ଏମିତି ଏମିତି ପେଟ୍ରୋଲ ମାରୁଛି, ସେଗୁଡ଼ା ସବୁ ଗୋଟେ ସାଇଡ଼୍ ଏକ ପାଖିଆ ହେଇଯିବ। ତେବେ ପପୁ ପମ୍ପମ୍ କ୍ରିଏସନ୍ସ ଚ୍ୟାନେଲ୍ଟିକି ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଏବଂ ଏଇ ପ୍ରୋଗ୍ରାମ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଯେ ଜ୍ଞାନ ବାଣ୍ଟିଲେ ବଢ଼େ, ଆପଣ ସେୟାର କରନ୍ତୁ, ଯଦି କଥାଗୁଡ଼ା ଆପଣଙ୍କ ଜୀବନରେ କେତେବେଳେ କୌଣସି କାମରେ ଲାଗିବ ତାହେଲେ ମୁଁ ନିଜକୁ ନିଶ୍ଚିତ ଧନ୍ୟ ମନେ କରିବି ଯେ ଆପଣଙ୍କ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି। ପୁଣି ଆସନ୍ତାକାଲି ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତୁ ଚାଲିଯିବୁ ତ
तो सासु घर फुलर सबारी रे मु चली जीवी मशाणी कुमर कंटारो।